ସେମାନେ କହିଲେ ଘର କରିଦେବୁ, ରାସ୍ତା କରିଦେବୁ, ଏଇଟା ରାସ୍ତା କରିଦେଇଛନ୍ତି, ଇଆଡ଼େ ଗଲାବେଳକୁ ଇଆଡ଼େ ଛାଡ଼ି ଦେଉଛୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହା ବ୍ଲକ ସୁସବା ପଞ୍ଚାୟତର ପୋଡ଼ାଗଡ଼ ଗାଁ, ଯେଉଁଠି ଆଜି ସାଧାରଣ ଲୋକେ ସରକାରଙ୍କୁ ଜବାବ ମାଗିଥିଲେ। ପାଣିଘାଟ, ଜଳସେଚନ, ବିକାର, ଇଲେକ୍ଟ୍ରି ନାହିଁ, କିଛି ନାହିଁ, ଛୁଆମାନଙ୍କୁ କିଛି ସୁବିଧା ନାହିଁ। ଇଲେକ୍ସନ୍ ଆସିଲା ବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଏଇଟା କରିଦେବି ସେଟା କରିଦେବି, କିନ୍ତୁ ଇଲେକ୍ସନ୍ ପରେ ସେ ଗୋଟିଏ କାମ ବି କରିନାହାନ୍ତି। ମୁଣ୍ଡ ଉପରୁ ତ ଛାତ ହଟି ଯାଇଛି, ତାହେଲେ ରହିବୁ କ'ଣ? ନଦୀ ଖଣ୍ଡରା କୁଡ଼ିଆ ବନେଇକିନା ରହିବୁ କି? ସରକାର ବଦଳିବା ଦରକାର। ପୋଡ଼ାଗଡ଼ର ପଶ୍ଚାତ୍ତାପ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଡ଼ାଗଡ଼ ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ଡିସେମ୍ବର 2 ଶନିବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।